এইটি ধান বেশি গহଳି କରିବୁ ଶଳାକୁ ସେକିବି। ଶଳା ମୋ ଖାଇକି ମତେ ସେ ଶୋଇଛି ମୋ ପେଟରେ ଆଡେ ମୂଷା କାମୁଡ଼ିଲାଣି। କାଳୁ ଏ କାଳୁ ରହ ଶଳା, ତୋ କଥା ମୁଁ ଏଇନା ବୁଝୁଛି। ତୁ ଶଳା ଏଠି ଶୋଇଛୁ, ମୁଁ ଗଲା ଭୋକରେ ଅବସ୍ଥା ହଉଛି, ମୋ ପେଟକୁ ମୂଷା କାମୁଡ଼ିଲାଣି। ଅରେ ଆରେ ଶଳାଟା ଏଇଠି ଶୋଇଛୁ, ଆରେ ଉଠୁନୁ କାଳୁ। ଆରେ ଶଳାଟା ଉଠୁନି, ଆରେ ଉଠୁନୁ ଶଳା, ନିଦ ଭାଙ୍ଗୁନୁ। আরে সরা কোন কুড়ে গিয়ে এটা কোন সরা ভিজিয়া রেখে দিলে কোন দিয়ে এ সরা আরে এইটা সরা কোন ভিজিয়া ভিজিয়া ভিজি মতে আরে মু নাকিও দেখো উঠি দিয়া দিয়ে আকি বুঝা আরে সরা ছাড়ু আরে দেখো হ্যাঁ আরে তুই এটি কোন করছিস মু শোইছিলি तू एतियो तो सुधिया सपन देखला में सारा बड़ा सपन भी टिके देखि दू अरे जानी साइनी तो सपन चाले से खाइया पिया नवदे नाई नथिके तो कथाटा आको बुझी होले जेतु माइना मने साथु चाला थरा पंतो पर दिया आ थोड़ा बनिसो पर दिया आकी कथाटा कोका कले तो बिया हो बंद आ थोड़ा अरे अरे शला बुढ़ा कौन मत ज्योतिष बाबू डाकिलानी सर मुझको कहती मो सुना चपलटा को चुना करदेला सारा ज्योतिष बाबू डाकुची मैंने से फाइनालटा होटा मोर आज फाइनाल अरे आसे जीवा आसे जीवा जीवा उठी पड़ेबा आ लेट करबा जीवा जीवा अरे कायो कायो अरे रो आ मत टिके ड्रेस बदलई दे मु टे लुगापटा पिंधे छताटा आने खरा होउची जानि परछु ना नहीं अरे गोरा पिलाटा पुणी मो कला पड़ी जिबिनी समय आसिक एत शला गोटे आसीस्टाट को रखी सी देखा नहीं शला मत सी डाकिया कथा मुझे खोजुची कुआडे गला सी आसु आज मुझे आज बेल लेट होगा मुझे पटी फटी पकई बस से कुआ गला आसिले थकुची जाए आगुआ मुझे रेडी कर बसे जाऊे आसीस्टाट को रखिले किसी लाभ नहीं तार पैसा पत्र किसी दरकार नहीं सी आसु से आसु ता कथा मुझे बुझुची मुझे बसुची कथा बुझुची आज आसु से आसु आसु ता कथा ताकू तो कैंसिल करबी आ प्रथमे ताकू कैंसिल करबी आ गोटे नुआ रखी आसु आसु से ताकू आगुआ काढ़ीबी तापरे नुआ गोटे पूजा चले चित्तल हेलानी आसिया नहीं आसु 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 बाला मु सुन आज पूजा पाठ करी तापर जो पूजा पाठ करदबा तापर ओम वक्रतुंड महाकाय सूर्यकोटि समप्रभा निर्विघ्न कुरु मे देव सर्व कार्येषु सर्वदा साला बुढ़ा आज बहुत गांची प्रबल लेट है आज दब तो मत नम सिद्ध वपुदर सुख शांति प्रदायक सर्व विघ्न हरणार्थे विघ्न राज प्रदाननम
खर्वं तुलतनुगजेन्द्रवदनं लम्बोदरं सुन्दरं प्रश्यन्यन्दमधुगन्धमुग्ध मधुप बेलडो गण्डस्थलं दन्ताघातं विदारितारि रुधिरे सिन्दूरो शोभाकरं वन्दे शैलसुधा सुतं गणपति सिद्धिप्रद कामदं शान्ति। ସାର୍ ନମସ୍କାର ନମସ୍କାର ସାର୍ ନମସ୍କାର ଆପଣ ବୋଧେ ଅଫିସ କାମ ସାରିକି ଆସିଲେ ଅଫିସ କାମ ସାରିକି ଆସିଲେ ବୋଧେ ଆପଣ ଟିକେ ପାଦ ଧୂଳି ଦଉନାହାନ୍ତି ପାଦ ଧୂଳି ଦିଅନ୍ତୁ ଟିକେ ମୁଣ୍ଡରେ ମାରିଦେବି ଟିକେ ମୁଣ୍ଡରେ ମାରିଦେବି ଡିଏସ୍ଏଲ୍ ଖଣ୍ଡ ରଖିବି ଏଠି ପୂଜା କରିବି ନା ଭାଇନା ତମେ ଏମିତି କାହିଁ କହୁଛ କହିଲ ତମ ପାଦ ଧୁଲି ନେଲେ ପରେ ମୋ ସଂସାର ଚଳିବ ତମେ ମତେ ଏମିତି କହୁଛ ଆରେ କହିବିନି ତତେ ତୁ ଏତେ କେତେ କେତେ ବଳ ହେଲାଣି କହିଲୁ ତୁ ଏତେ ବଳକୁ ଆସିବୁ କେମିତି ପଇସା ଟଙ୍କାଟା କେମିତି ଇନକମ୍ ହବ ଆରେ ଟଙ୍କା ରୋଜଗାର କରିବା ତୋର ଇଚ୍ଛା ନାହିଁ ଟଙ୍କା ରୋଜଗାର କରିବାର ଇଚ୍ଛା ନାହିଁ ବସି ପଇଲା ଗଜପତି ଭଳିଆ ବସି ପଇଲା ଆରେ ଯାଉନୁ ଯା ସେଠି କଷ୍ଟମରକୁ ଡାକିବୁ ଯା ଏଠି ବସି ପଇଲୁ କଣ ଯା ଯାଉଛି କଥାବାର୍ତ୍ତା କରୁଛି ଏଠି ଆସନ୍ତୁ ଆସନ୍ତୁ ଭାଇ ମାନେ ଆସନ୍ତୁ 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 ମା ମାନେ ଆସନ୍ତୁ ଆସନ୍ତୁ ଏଠାରେ ଛୋଟେଶ୍ୱର ମହାପାତ୍ରଙ୍କ ପାଖେ ହାତ ଦେଖାନ୍ତୁ ଆସନ୍ତୁ ଆସନ୍ତୁ ଭାଇ ମାନେ ଆସନ୍ତୁ ମା ମାନେ ମାଉସୀ ମାନେ ଆସନ୍ତୁ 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 ହାତ ଦେଖାନ୍ତୁ ମୁଣ୍ଡ ଦେଖାନ୍ତୁ ଗୋଡ ଦେଖାନ୍ତୁ ଯାହା ଦେଖେଇବା କଥା ଏଇଠିକି ଦେଖାନ୍ତୁ ଆସନ୍ତୁ ଭାଇ ମାନେ ଜ୍ୟୋତିଷ କଣ କହୁଛି ଯାହା ଦେଖା କଥା ସବୁ ଖୋଲିକି ଦେଖନ୍ତୁ ମୋର ତ ପିଲା ଛୁଆ ହଉନଥିଲା ହଉ ଦେଖିବା ଜ୍ୟୋତିଷ ବାବୁ ତ କହିଥିଲେ ଖୋଲିକିରି ଦେଖିବା ଆଉ ଆସନ୍ତୁ କଣ ଅସୁବିଧା ହେଇଛି ଆପଣଙ୍କର ବାହାଘର ହେଇପାରୁନି ମୋର ଦାଢି ପାଚିଲାଣି କହୁଛି ବାହାର ହେଇପାରୁନି ଆଉ କଣ ହେଇଛି କଥାଟା ସିନା କହିଲେ ମୁଁ ଜାଣିବି ହେଇଛି ନନା ମୋର ତ ପିଲା ଛୁଆ ହଉନି ତ ମୁଁ ସେଇ କଥା କହିବାକୁ ଆସିଥିଲି ହଉ ହଉ ତମେ ଆଉ ଅସୁବିଧା ନିଅନି ସେଠି ବହିନି ଚାଲ ସେଠି ଆସନ୍ତୁ ଆସନ୍ତୁ ଜ୍ୟୋତିଷ ବିଶାରଦ ଛୋଟେଶ୍ୱର ମହାପାତ୍ର ଆସନ୍ତୁ ଭାଇମାନେ ଭଉଣୀ ହେଲା କୁଆଡ଼େ ଆସିଛ କଣଟା ସମସ୍ୟା କୁହ ଗୋସାଇଁ ମହାପ୍ରଭୁ ନମସ୍କାର ନମସ୍କାର ହବାଟା ଟିକେ ଭୁଲି ଯାଇଛି ଆଉ ମାଇଣ୍ଡଟା ପୁରା ହେଡ୍ ଉପରେ ଗଲା ୟାର କଣ ମାଇଣ୍ଡଟା ହେଡ୍ ଉପରେ ଅଛି ତ ମାଇଣ୍ଡ କାହାକୁ କୁହନ୍ତି ହେଡ୍ କାହାକୁ କୁହନ୍ତି ହଉ ଦେଖିବା ଗୋସାଇଁ ମୋର ପିଲା ଛୁଆ ହଉନି ମୁଁ ଖୋଲୁଛି ଟିକେ ଦେଖିଲ କଣ ହେଲା ଖାଲି ପ୍ୟାଣ୍ଟ ଖୋଲିବା ଜାଣିଛୁ ନା ହଉ ହାତ ଦେଖା କିଛି ନାହିଁ ହଉ ତୋ ରାଶିଟା କଣ କହିଲୁ ଗୋସାଇଁ ମହାପ୍ରଭୁ ମୋର ଷଣ୍ଢ ରାଶି ଷଣ୍ଢ ରାଶି କଣ କିରେ ଷଣ୍ଢ ରାଶି ମିଶି ବୃଷି ମିଥିନି ଟିକିଟି ସିଂହି ତିଳି ବିଛି ଧିନି ମିଛିରି କିମ୍ଭି ମିନି ମିଶି ବୃଷି ବୃଷି ଷଣ୍ଢ ରାଶି ଠିକ ଅଛି ବାବା ମୁଣ୍ଡରେ ଛୁଇଁ ଫଟା ପକେଇଲ ଯଦି ମୋ କଥା ମାନିବୁ ଯେମିତି ହେଲେ ବସ୍ୟ ତୋର ପୁଅଟି ହବ 2037 ମସିହାରେ ତୋର ପୁଅଟି ନିଶ୍ଚୟ ହବ 2037 ମସିହା 23, 24, 25, 26, 27, 28, 29, 30 କାହିଁ କୁଆଡେ ଯୁଗରେ ପହଞ୍ଚିଲାଣି ହବ ଆଚ୍ଛା ବାବା କଣ ତମ କଥା ମାନିବି 500 ଦେ ତାପରେ ବୁଦ୍ଧିଟା ଦେବି 501 ପଣ୍ଡିତ ଦେବି ଯେ ଏଇନା ପାଖରେ ପଇସା ନାହିଁ କାଲି ଆଡ଼ିକି ଆସିଲେ ତମକୁ ପଇସା ଦେବି ହଉ ଯା ପଣ୍ଡିତ ନମସ୍କାର ସର୍ବାରିଷ୍ଟ ଶାନ୍ତି ମୁଁ
ଘରେ ରହିପାରିବିନି ତାକୁ ରଖେଇ ଦେବେନି ମୁଁ ଯାଉଛି ଜଣେ ଘର ଛାଡ଼ିକି ମୁଁ ଆଉ ଯାଉଛି ମୁଁ ଯାଉଛି ଘର ଛାଡ଼ିକି ଯିବି ଯାଉଛି ରୋଷେଇବାକୁ ଯିବି ହାତ ଦେଖେଇବି ନା ମୁଁ ଯିବି ନାଇଁ ତୁ କୁଆଡ଼େ ଯିବୁ ନା ମୋର କାହିଁ ପାଠ ହଉନି ମୁଁ ହାତ ଦେଖେଇବି ନାଇଁ ଖାଇଲେ ଚାଲେ କହୁଛୁ ତା ଯିବି ଦେଖେଇବି ହ୍ୟାଲୋ କିଏ କହୁଥିଲ କୋଉଠୁ କହୁଥିଲ ମୁଁ ଛିନଛତ୍ରପୁରକୁ କହୁଛି। କୋଉଟା କହିଲ ଛିନଛତ୍ରପୁର କଣ ହେଇଛି ବାଧା ବାଧା କୋଉଥିରେ ବାଧା ବେପାରରେ ହଉ ହଉ ଠିକ ଅଛି କାଲିକି ଆସ ତମ କଥା ବୁଝିବା ଆସ ମତେ ଏଇନା ସମୟ ନାହିଁ ଆସ କାଲିକି ଆସ ହଉ ରଖୁଛି ଆରେ ବାପା ତୁ କିଏ ଆଲୋ ମୋ ନାଁ ହେଲା ପାଣୁ ଆମେ ସବୁ କଥା ଜାଣୁ କଣ ହେଇଛି ତୋର କହ ଆରେ ସିଏ ରାନ୍ଧି ବାড়ি ପଡା ତ ଘରେ ରଖେଇ ଥୋଇଦେଲେ ଆଉ ତୁ ବାড়ି ପଡା କିଏ ବାଟ ଭାବୁଛୁ ପାଖା ବାড়ି ପଡା ବୁଝିଆ ତମ କଥା ବୁଝିଆ କାଲିକି ଆସ ହଉ ରଖୁଛି କଣ ହେଲା ବସ ମହାପ୍ରଭୁ ମୋ ହାତ ଟିକେ ଦେଖିଲ ମୁଁ ଯାହା ଇଚ୍ଛା କରୁଛି ତାହା ହେଇପାରୁନି ଦେବି ହାତଟା ଦେବି ତମ ରାଶି କଣ ମିଥୁନ ଆଉ ନାଟା କୁନ୍ତଳା କୁନ୍ତଳା ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ଵିନ ଭଲ ହେଲା ବୈଶାଖ ଜ୍ୟେଷ୍ଠ ଆଷାଢ଼ ମିଥୁନ ରାଶି ନା ମିଥୁନ ରାଶି ଯାହା କହୁଛି ତୋର ତ ବାହାର ତକ ଫିଟିଗଲାଣି ବାହାର ହେଇଯିବା କଥା ଆରେ ବାড়ି ପଡା ମୁଁ ଆଉ ମରିବାକୁ ବାଟ ଖୋଜିଲେ ସେ କହୁଛୁ ବାହା ଯାତ୍ରା ପିଟି ଗଲେ କୁଆଡେ ଗଲା ମୋର ସେ ଛାଞ୍ଚୁଣି ବାড়ି ପଡା ମୁଁ ପାଣୁ କେହି ଦେଖି ନାହାନ୍ତି କି ନହେଲେ ଏସବୁ ଆମ ବେପାରଟା ଯାଇଥାନ୍ତା କେହି ଦେଖି ନାହାନ୍ତି ତୁ ଯା ମୁଁ ଦେଖୁଛି ଆରେ ଶଳା ଛତାଟା ମଦ ବୋଲି ଯାଉଛି ଆରେ ଛତାଟା ମାରୁନୁ ଗଳା ବୁଢା ତୋ ଆଖିରେ କଣ ମୋତିଆ ବିନ୍ଦୁ ହେଇଗଲାଣି କିରେ ଆରେ ସରକାର ପରା ମାଗଣାରେ କେତେ ଯୋଜନା କରିନ୍ତି ଯାଉନୁ ଅପରେସନ ହବୁ ଶଳା ଛାଇରେ କଣ ଛତା ମାରିବା କଥା କହୁଛୁ କିରେ ବୁଢା ଆରେ ଶଳା ମାରୁଥଲୁ ମାନେ ମାରିବୁ ଆରେ ଇଏ ଆସ୍ତାସିଆ ଝାଉଁବଣ ଜଙ୍ଗଲରେ ତତେ କେମିତିଆ ଛାଇରେ ଯଦି ଛତା ମାରିବାକୁ ପଡୁଛି ମୁଁ ବି ଜାଣିପାରୁନି ଆରେ ଛାଇ ହେଲେ ତ 5-8 ଗଲେ ଫେରେ ଖରା ପଡିବ ଶଳା ତମକୁ ମାରିବୁ କି ନାହିଁ ଏଇନା ମାରେ ନହେଲେ ଛତା ମତେ ଦେ ମୁଁ ମୋର ମାରିବି ଶଳା ଅବୁଝା ବୁଢାକୁ କିଏ ବୁଝେଇବ ସେ ଛଳା ଛତାଟାକୁ ମାରିଦବା ନହେଲେ ଶଳା ପ୍ରାଣ ଖାଇବ ମୋର ଚାଲ ଇଏ କେମିତି ହେଲା ଏ ବର୍ଷ ଫସଲଟା ଭଲ ହେଇଛି ଫସଲ ଏ ବର୍ଷ ଉଠେଇବି ଭଲ ଫସଲ ହେଇଛି ମୁଁ ନାତିକି ହାତକୁ ଦି ହାତ କରିବି ଆରେ ଶଳା ଏତେବେଳେ ସେ ଶଳା ଛତା ନେଇ ସେତେ ବାଟ ପଳେଇଲେଣି ଶଳା ବୁଢା ରହ ଆଜି ରହ ଆସେ ତୁ ଆଗ ଆସେ ତୁ ସେଠି କଣ କରୁଛୁ ଆରେ ରହ କାଳୁ ଆରେ ଶଳା ବୁଢାଟି ମୁଁ ତ ଯାଇଥିଲେ କୁଆଡେ ପାଆନ୍ତାଣି ତୁ କଣ କରୁଛୁ ସେଠି ଠିଆ ହେଇଛି ରହିଲୁ ଛତା ଧର ଚାଲ ଆରେ ମହାପୁରୁଷ ମାନେ କହୁଥିଲେ କଣ ମିଛରେ କହୁଥିଲେ ଚତୁର୍ଗୁଣା ପଟୁ ଆଜି ଦେଖିବାକୁ ପଡୁଛି ସେଇ କଥା ଏ ଶଳା ପୁଣି ଦୋଷ ବାହାରିଲାଣି କିଏ ବେଳାରେ ଜନ୍ମ ହେଇଛି ଶଳା କେଜାଣି ଆରେ ଜେଜ ଆରେ ଆସୁନ ମତେ କଣ ଖରାରେ ମାରିବୁ କିରେ ଆରେ ତୁ ଶଳା ଦେଖେଇ ପାଇଲୁନି ଚାଲ
ଛୁଆ ନ ହଉଥିଲେ ଏଇଠି ହବ, ପୁଅ ଝିଅ ନ ହଉଥିଲେ ଏଇଠି ହବ, ପୁଅ କି ଝିଅ ହବ ଜାଣିବା ପାଇଁ ଏଇଠିକି ତମେ ଆସିବ, ଆଉ ବିବାହ ରାଶି ନ ଫିଟୁଥିଲେ ଏଇଠି ବାବା ଫିଟେଇ ଦେବେ। ଆରେ ପାଣୁ ଆଜି ତୁ ତ ଭଲ ଜୋସରେ ଅଛୁ ଆଉ ମୁଁ ତତେ ଭାବୁଥିଲି ବାହାର କରିଦେବି ବୋଲି, ଆଉ ତତେ ବାହାର କରିବିନି। ତୁ ତ କାମ ଜାରି ରଖେ, ଦିନେ ନା ଦିନେ ତୁ ମୋରି ପରି ବଡ ଜ୍ୟୋତିଷ ଏ ଗାଁରେ ବାହାରିବୁ। କାମ ଜାରି ରଖ। ଆସନ୍ତୁ ଆସନ୍ତୁ ଭାଇ ମାନେ ଭଉଣୀ ମାନେ ବାବା ମାନେ ଜେଜେ ମାନେ ଆସନ୍ତୁ ଆସନ୍ତୁ ଆରେ ଆସନ୍ତୁ ଆସନ୍ତୁ। ଭଲ ବକରା ଦିଟା ପଡିଛି ଆଉ ଭାଇନା ଭଲ ପଟି ମାରିବେ। ଆସ ଆସ କୋଉଠି ଆଇଛ? ଭାଇନା ଓଳିକି ଆମେ ଜାଗାରୁ ଆଇଛୁ। ଆରେ ଜେଜ ତୁ ସେ ରୋଷେଇଙ୍କ ସାଙ୍ଗେ କଥା ହ, ତୁ ଜାତକ ଫାତକ ଦେଖା। ହଉ ଫଟୋଟା ତୁ ଯା। ନନା ଆରେ ଡିଆସିଲ ଟା ଦେଲା, ଟିକେ ଧୂପ କାଠିଟା ଲଗେଇବା। ହଉ ନିଅ। ରହୁନ କଣ ଜାଣିପାରୁନ ବୋଧେ, ଏଟା ପବିତ୍ର ଅନୁଷ୍ଠାନ। ମଣିଆ ଆଇଛ ଆଉ ଜାଣିପାରୁନ କେଡ ବଡ ଜ୍ୟୋତିଷ ବିଶାରଦ ଅଛନ୍ତି। ସିଗାରେଟ ବି ଖଣ୍ଡେ ଖୁଆଇ ଦେବେନି? ମୁଁ ଯାଉଛି, ତୁ ବୁଢା କଥା ହଉଛି। ଫୋପାଡ଼ି ଦେଲା, ଭଲ କରିଛି ଆଉ ଟିକେ କାମରେ ଲାଗିବ ପଛକୁ। ଓଳିକି ସର୍ବାରିଷ୍ଟ ଶାନ୍ତି ରସ୍ତୁ। ବସ ବସ ବସ। ଆଉ କୁଆଡେ ଆଇଥିଲ, କଣ ଖବର? ଭାଇ କଣ କରିବି ଅଜାନେ, ନାତିଟା ମୋର ଖାଲି ଏଣେ ତେଣେ ହଉଛି, ବାଳୁ ଚାଳୁ ହଉଛି। ଯୋଉଠିକି ଗଲେ କିଛି ତା କୁଷ୍ଟା ହାତ ଛିଡୁଛି। ତାପରେ ଆଇଛି ଆଉ। ହଉ ତାହେଲେ ଦେଖା, ହାତଟା ଦେଖିଲ ତମର? ପାଗଳା ଅବଦାନ ଇଏ, ଆରେ ମୋ ନାତି ହାତ ଦେଖିବ। କି ଲୋକ, କିଏ ଭାଇ ଲୋକ? କାଇଁ ଏଠି କିଏ, କୋଉଠି କିଏ ଦେଖେ? କାଇଁ ଲୋକ ତମ ନାତି ଦେଖୁଛୁ? କାଇଁ ଏଠି କେହି ନାହାନ୍ତି, ତମ ହାତ ଦେଖିନି, ଆଉ କାହିଁ ହାତ ଦେଖିନି? କୁଆଡେ ଗଲା ହାରି, ଦୋକାନ ଫୋକାନ ଦୂର ବୋଧେ ଅବଦାନ ଗଲା ହାରି, କାହିଁ ରାଗୁଛନ୍ତି ପାଗଳା ଲୋକ ଇଏ। ମୁଁ ଡାକି କୁଆଡେ ଗଲା ସିଏ ଆଉ। ହଉ ହଉ, ତମ ନାତି ନାହିଁ, ଦେଖି ତାର ଜାତକ ଫାତ କଣ ଆଣିଛ? ହଁ ଜାତକ ଆଣିଛି। ଦେଖାଯାଉନି। ହଉ ତମ ନାତିର କୋଉ ରାଶି କହିଲ? ଆରେ କି ଅବଦାନ କି ସେଇଥିରେ ପୁରା ଅଛି। ମୋ ନାତିର ହଉଛି ବିଛା। ଆଚ୍ଛା, ବିଛା ବିଛା, ଧନୁ ମକର ବିଛା, ଗା ମରନ୍ତି ଆପଣ ଇଚ୍ଛା। ଆରେ କିଏ ଅବଦାନ କିଏ ତମେ କହୁଛ ବିଛା ମନ ଇଚ୍ଛା, ଇଏ କଣ ଲେଖା ହେଇଛି ତମ ବହିରେ ନା ଆମ ଜାତକରେ? ଓହୋ, ତମେ ସେ ବିଷୟରେ କିଛି ଜାଣିପାରିବ? ଜ୍ୟୋତିଷ ପାଠ ବିଷୟରେ ତମେ ଜାଣିଛ? ୟା ଭିତରେ ଯାହା ଲେଖା ହେଇଛି ମୁଁ ସେଇ କଥା କହୁଛି। ତମେ ସେ ଜ୍ୟୋତିଷ ବିଦ୍ୟା ବିଷୟରେ ତମେ କିଛି ଜାଣିନ, ତମେ ବସ ଥିରି। ରାଶି ଯାହା କହୁଛି ଦେଖି, ବୁଧ ଶୁକ୍ର ପୃଥିବୀ ମଙ୍ଗଳ ବୃହସ୍ପତି ଶନି ୟୁରେନ୍ ନେପଚୁନ୍ ପ୍ଲୁଟୋଟା ଶନି ପାଖରେ ରହିଯାଉଛି, କର୍କଟଟା ପଳେଇ ଆସୁଛି। ତମ ନାତି ଟିକେ ନାଳୁଆ ଅଛି କି? ପାଣିରେ ମୁତୁଛି କି? ଏଥିରେ ଯାହା ଶୋ କରୁଛି ମୁଁ ସେୟା କରୁଛି। ନାତି ମୋର ପାଣିରେ ମୁତୁଛି, ଏଥିରେ ଶୋ କରୁଛି। କି ଗାଲୁଆ ଝିଅ, ମୋ ନାତି କୋଉଠି ପାଣିରେ ମୁତୁଛି? ଦୋଷ ଅଛି ଏଥିରେ ଶୋ କରୁଛି ତମ ନାତି ପାଣିରେ ମୁତୁଛି, ତମେ ଜାଣିପାରୁନ? ଆଉ ଦିଅ ହେ, ତମେ ମୋ ନାତିକି ଡାକିବେ ତମ ଉପରେ ମୁତିବ। ଆରେ ହେ, କିଛି ଜଣା ନାହିଁ ବାର କଥା। ଆରେ ମୋ ନାତି କୋଉଠି ପାଣିରେ? ଆରେ ଜେଜ, କଣ ହେଲା କି? ଜ୍ୟୋତିଷ କଥା ହଉଛି, ନାଳୁଆଟା ପାଣିରେ ମୁତୁଛି। କିଏ ମୁତୁଛି? ଆରେ ମୋ ନାତି ମୁତୁଛି। ଯା ଯା ଯା। ଆରେ ମୁଁ ମୁତୁଛି, ମୁଁ ନାଳୁଆରେ ସେ ବୁଢା କହୁଛି। ହଁ ସେ ବୁଢାକୁ ସେଇଠି ଧନ ବେଶୀ ଗହଳି କରିବୁ, ଶଳାକୁ ସେକିବି। ଶଳା ମୋ ଖାଇକି ମତେ No.
ପଇସା ଆଜି ନାହିଁ ମୋ ଚାଷ ଗୋଟିଏ ଦେଖିଛ ମତେ ବିରୁଟି କେସି ଦେଇଛି